ପବିତ୍ର ବୃନ୍ଦାବନ ଧାମରେ, ଯେଉଁଠି ପ୍ରତିଟି ପବନର ଧାରାରେ ସୁଗନ୍ଧ ଅନୁଭୂତ ହୁଏ, ଗୋଟିଏ ସାଧାରଣ ଦହି ବେପାରିଣୀ ପଦ୍ମା ତା ମନରେ ଅନେକ ଆଶା ନେଇ ଚାଲିଥାଏ। ତା ମୁଣ୍ଡରେ ଥିବା ଦହି ହାଣ୍ଡି ତା ପରିବାରର ଅନ୍ନ ଉପାର୍ଜନର ଏକମାତ୍ର ରାସ୍ତା। କୃଷ୍ଣ ବଟବୃକ୍ଷ ମୂଳେ ବସି ବଂଶୀ ବଜାଉଥିଲେ। ଯେତେବେଳେ ପଦ୍ମା ସେଇ ରାସ୍ତା ଦେଇ ଗଲା, ଶ୍ରୀକୃଷ୍ଣ କହିଲେ, "ମୋତେ କିଛି ଦହି ଦେ, ମୋତେ ବହୁତ ଜୋରରେ ଭୋକ ଲାଗୁଛି, ପଦ୍ମା।" ପଦ୍ମା କହିଲା, "ମୁଁ ଯଦି ଦହି ଦେଇଦେବି, ତାହେଲେ ମୁଁ କଣ ବିକିବି, କାହ୍ନା?" କୃଷ୍ଣ ତାଙ୍କ ଆଖିରେ ଆଖି ରଖି କହିଲେ, "ହେଲେ ମୋତେ ବହୁତ ଜୋର ଭୋକ ଲାଗୁଛି।" ଏହା ଶୁଣି ପଦ୍ମାର ହୃଦୟ ତରଳିଗଲା। ସେ ମୁଣ୍ଡ ଉପରୁ ହାଣ୍ଡିଟିକୁ ଓହ୍ଲାଇ ପ୍ରେମର ସହିତ କୃଷ୍ଣଙ୍କୁ ଦହି ଦେଲା। ଅଚାନକ ପଦ୍ମାଙ୍କ ହାତରୁ ଦହି ହାଣ୍ଡି ଖସି ତଳେ ପଡି ଭାଙ୍ଗିଗଲା। ପଦ୍ମା ତଳେ ବସି କାନ୍ଦିବାକୁ ଲାଗିଲା। ଠିକ ସେତିକି ବେଳେ କୃଷ୍ଣ ଏକ ସୁନାର ଦହି ଭରା ହାଣ୍ଡି ଆଣି ପଦ୍ମାକୁ ଦେଲେ ଓ କହିଲେ, "ଏହା ତୁମ ପାଇଁ, ପଦ୍ମା, କାରଣ ତୁମେ ମୋତେ ପ୍ରେମର ସହିତ ଦହି ଖାଇବାକୁ ଦେଇଥିଲ।" ପଦ୍ମାର ହୃଦୟ ଆନନ୍ଦରେ ଭରିଗଲା। ପଦ୍ମା ହାତ ଯୋଡି ପକାଇଲା। ହଁ ବନ୍ଧୁମାନେ, ଯେଉଁଠି ପ୍ରେମ ଅଛି, ସେଠି ଭଗବାନ ନିଶ୍ଚିତ ଅଛନ୍ତି। ରାଧେ ରାଧେ।